ঠিকা সরকারি চাকরিয়াঙ্ক কটিব নাই রাশন কার্ড। রাজ্য সরকার রাশন কার্ড ইকেওয়াইসি যাଞ୍ଚ অবধিକୁ ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏହା ସହିତ ଯେଉଁମାନେ ରାଜ୍ୟ ସରକାରରେ କଣ୍ଟ୍ରାକ୍ଚୁଆଲ ଚାକିରି କରି ମାସକୁ 15,000 ଟଙ୍କାରୁ କମ୍ ଦରମା ପାଉଥିବେ ସେମାନଙ୍କର ରାସନ କାର୍ଡ଼ କଟିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଫେବୃଆରୀ 15 ପରେ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ଚାକିରି କରି ମାସକୁ 11ରୁ 12,000 ଟଙ୍କା ଦରମା ପାଉଥିବା ସରକାରୀ ଚାକିରିଆଙ୍କ ରାସନ କାର୍ଡ଼ କଟିବ ନାହିଁ। ସେମାନେ କାର୍ଡ଼ ଫେରାଇବା ଆବଶ୍ୟକ ନାହିଁ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀମାନେ ନିଜର ରାସନ କାର୍ଡ଼ ଫେରାଇ ଦେବା ଉଚିତ। ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ ଯାହାର ରୋଜଗାର ମାସକୁ 15,000 ଟଙ୍କାରୁ ଅଧିକ ଥିବ ସିଏ କାର୍ଡ଼ ଫେରାଇବ। ସବୁ ଜିଲ୍ଲାରୁ କାର୍ଡ଼ ଫେରାଇବା ପ୍ରକ୍ରିୟା ଜାରି ରହିଛି। 2 ଦିନ ତଳେ 12,000 ସରକାରୀ ଚାକିରିଆ କାର୍ଡ଼ ଫେରାଇଥିଲେ। ଆଜି ଏହା 20,000ରେ ପହଞ୍ଚିଛି। ଯେଉଁମାନେ ଭଲ ଚାକିରି କରିଛନ୍ତି ସେମାନେ କାର୍ଡ଼ ଫେରାଇ ଦେବା ଉଚିତ। ଯଦି ସେମାନେ ନ ଫେରାଇବେ ପଛରେ ଧରାପଡ଼ିଲେ ଆକ୍ସନ୍ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।